ସଂଖ୍ୟା ତ ଅଛି, ପ୍ରାର୍ଥୀ ଘୋଷଣା କରୁନାହାନ୍ତି କେଁ? କାହାକୁ ଡରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ? ଅପେକ୍ଷା ରହିଛି କି ପରାମର୍ଶଦାତାଙ୍କ ପରାମର୍ଶକୁ? ଭୋଟ ଯେଉଁଦିନ, ନାମାଙ୍କନର ଶେଷ ତାରିଖ ସେହିଦିନ। ଆଗୁଆ ଘୋଷଣା କରିଦେଲେ ବିଭ୍ରାଟ ହୋଇଯିବ କି ବ୍ରଜରାଜନଗରବାସୀ? ବିଜେଡି ମୁଖ୍ୟ ନବୀନ ପଟ୍ଟନାୟକଙ୍କୁ ଭୟ ଘାରିଥିବା ନେଇ ଚର୍ଚ୍ଚା ଜୋର ଧରିଛି। କଥାଟି କେମିତି ଟିକିଏ ଅବାଗିଆ ଲାଗୁଛି। ପଞ୍ଚମ ପାଳିର ସରକାର, ନିରଙ୍କୁଶ ସଂଖ୍ୟାଗରିଷ୍ଠତା, ରାଜ୍ୟସଭା ପାଇଁ ଯାହାକୁ ଛିଡ଼ା କରାଇଦେବେ ସିଏ ଜିତିବ। ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ରାଜ୍ୟସଭା ଯିବେ, ତଥାପି ବି ବିଜେଡି ପ୍ରାର୍ଥୀ ଘୋଷଣା କରୁନାହିଁ କାହିଁକି? ସୂଚନା ଅନୁସାରେ ଶେଷ ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀ ବିଜେଡି ପ୍ରାର୍ଥୀଙ୍କ ନାମ ଘୋଷଣା କରିବେ। ତେବେ ଏହାର ଏକମାତ୍ର କାରଣ ବ୍ରଜରାଜନଗର ନିର୍ବାଚନ ବୋଲି ଆଲୋଚନା ହେଉଛି। କାରଣ ବ୍ରଜରାଜନଗରରେ ଯେଉଁଦିନ ଭୋଟ୍ ହେବ ସେହିଦିନ ହେଉଛି ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନର ଶେଷ ତାରିଖ। କାଳେ ଆଗୁଆ ଘୋଷଣା କରିଦେଲେ ଅସନ୍ତୁଷ୍ଟ ପ୍ରାର୍ଥୀମାନେ ଉପନିର୍ବାଚନରେ ପ୍ରଚାର ମଇଦାନକୁ ଓହ୍ଲାଇବେ ନାହିଁ, ସେହି ଆଶଙ୍କାରେ ରହିଛନ୍ତି ବିଜେଡି ମୁଖିଆ। ଉତ୍ତର ପୂର୍ବ ପଶ୍ଚିମ ଉପକୂଳରୁ କେଉଁମାନଙ୍କୁ ପ୍ରାର୍ଥୀ କରାଯିବ ସେହି ଗଣିତ ବି ଛିଣ୍ଡି ପାରୁନାହିଁ। ଦୀର୍ଘ ଦିନ ଧରି କ୍ଷମତାରେ ରହିବା ପରେ ବିଜେଡିରେ ରାଜ୍ୟସଭା ଯିବା ଲାଗି ଆଶାୟୀଙ୍କ ସଂଖ୍ୟା ବଢ଼ି ଚାଲିଛି। ବିଭିନ୍ନ ପଦପଦବୀ ପାଇବା ଆଶାରେ ମଧ୍ୟ ବିରୋଧୀ ଦଳ ନେତାମାନେ ନିଜ ଦଳକୁ ଛାଡ଼ି ବିଜେଡିରେ ସାମିଲ ହେଉଛନ୍ତି। ଅତୀତରେ ନିଜ ଦଳର ନେତାଙ୍କ ଟିକେଟ୍ କାଟି ନବୀନ ରାଜ୍ୟସଭା ଲୋଭ ଦେଖାଇଛନ୍ତି, ଆଉ ଏବେ ସମୟ ଆସିଲା ବେଳକୁ ନିଜେ କନଫ୍ୟୁଜ୍ ହେଉଛନ୍ତି। କାହାକୁ ପଠାଇଲେ କି ଲାଭ ହେବ ସେହି ହିସାବ କିତାବ ଠିକ୍ ଭାବରେ କରିପାରୁନାହାନ୍ତି। ଆଶା କରୁଥିବା ଲୋକଙ୍କୁ ଯଦି ନ ପଠାନ୍ତି ତାହେଲେ ଦଳ ପାଇଁ ଏହା କ୍ଷତିକାରକ ହେବ। ସେହି ଦୃଷ୍ଟିରୁ ନବୀନ ପଛରେ ପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।